ରାମ ରାମ ବେଇଲ ଏବେକା ସମୟରେ ସମସ୍ତଙ୍କୁ ମନ ଭିତରେ ସନ୍ତୁଷ୍ଟି କାହିଁକି ମିଳୁନାହିଁ? ଆମ ଏ ସୁନ୍ଦର ଜମି ପାଇଁ, ଘର ପାଇଁ, ବ୍ୟାଙ୍କ ବ୍ୟାଲେନ୍ସ, ଡ୍ରେସ୍, ମୋବାଇଲ, ଟିଭି, ଏଇ ଇଲେକ୍ଟ୍ରିକ ଚିଜ କୁ ଭଲ ପାଇବେ। ଆଉ ମଣିଷ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ଏ ସଂସାର ପ୍ରକୃତି କରିଛି ଭଗବାନ। ସେ ଗୋଟେ ଗୋଟେ ଚିଜ, ସେ ଚିଜ କୁ ଭଲ ପାଇବା ପାଇଁ ଯୋଉ ଛୋଟ ଛୋଟ ପ୍ରାଣ ଅଛି, ତାଙ୍କ ଭିତରେ ଜୀବନ ଅଛି। ଗୋଟେ ମଣିଷ ଭିତରେ ଜୀବନ ଅଛି, ତାଙ୍କୁ ଭଲ ପାଇଲେ ଲୋକ ମିଳିଥାଏ। ସେ ଇଲେକ୍ଟ୍ରିକ ଚିଜ ରେ, ସେ ଗାଡି ଗୁଡା, ସେ ପେପର ପଇସା, ସେଇଠି ଲୋକ ଖୁସି କରୁଛନ୍ତି। ମଣିଷ ଭିତରେ ଭଲ ପାଇଲେ ତମକୁ, ଆଉ ଭଗବାନ ଭଲ ପାଇଲ। ତମେ ମଣିଷର ସେବା କରିଥିଲେ ଭଗବାନର ସେବା କଲା ଭଳିଆ। ଆଉ ତମେ ତମ ଘର ମା ବାପା ସେବା କରିଥାନ୍ତ, ଛୋଟ ଛୋଟ ଜୀବଜନ୍ତୁ ତାଙ୍କୁ ସେବା କରିଥାନ୍ତ। ଯେତିକି ତମ ଭଗବାନଙ୍କୁ ମାନୁଛ, ଯୋଉ ଭଗବାନ ତାଙ୍କୁ ମାନୁ, ତମେ ସବୁବେଳେ ତମ ପରିବାର ସମସ୍ତଙ୍କୁ ସେବା କରିଥାନ୍ତ। ତମ ସେଇଠି ହିଁ ତମକୁ ସମସ୍ତଙ୍କୁ ସୁଖ ମିଳିଥାନ୍ତା। ତମେ ପରିବାରକୁ, ତମ ପରିବାର ପାଇଁ, ଏ ସଂସାର ଜୀବଜନ୍ତୁ ପାଇଁ, ତମ ମନ ଭିତରେ ହିଂସା, କ୍ରୋଧ, ଲୋଭ, ତାଙ୍କ ପାଇଁ ଦେବି, ଦରି ଦେବି, ଖାଇଦେବି, ଏମିତି ମନ ଭିତରେ ବହୁତ ଖରାପ ଭାବନା। ବାହାରେ ସୁନ୍ଦର, ବାହାରେ ବ୍ୟବହାର ସୁନ୍ଦର କରୁ, କଥାବାର୍ତ୍ତା ସବୁ କିଛି ତମ ବ୍ୟବହାର, ମାତ୍ର ମନ ଭିତରେ କେତେ ସେ ଚିଜ ତମେ ଚେଞ୍ଜ କରୁ। ସେ ଚିଜ ଚେଞ୍ଜ କଲେ ତମ ଭିତରେ ସୁଖ ଶାନ୍ତି ଆସେ। ଆଉ ଭଗବାନ ବି ଖୁସି ହେବ। ଏ ସାରା ସୃଷ୍ଟିକୁ ସ୍ୱୟଂ ପ୍ରଭୁ ଗଢିଛି। ଆମେ ମଣିଷର, ଜୀବଜନ୍ତୁର, ତାଙ୍କର ସେବା କରି ଭଗବାନଙ୍କୁ ସବୁବେଳେ ପ୍ରଭୁ ତୋରି ସେବା ଆମେ କରୁଛୁ ବୋଲି ସବୁବେଳେ ପ୍ରଭୁ, ତମେ ଯୋଉ ବି ଭଗବାନଙ୍କୁ ନାଁ ଦଉଛ, ତାଙ୍କ ନାଁ ଧରି ତମେ ସେ ସେବା ସେଠି ଲୋକ ଶାନ୍ତି, ତମ ଘରେ ଖାଇବା ପିଇବା ସବୁ କିଛି ଆସିବ। ଯୋଉ ସମୟରେ ଯେତିକି ଆବଶ୍ୟକ ଅଛି, ଧନ ସମ୍ପତ୍ତି, ଘର ଦୁଆର, ଯୋଉଟା ବି ତମେ ଇଲେକ୍ଟ୍ରିକ ଚିଜରେ ଭଲ ପାଉଛ, ମଣିଷକୁ ତମକୁ ସାରା ଜୀବନ ଦାୟୀ ଏଇ ଚିଜରେ କେବେ ସୁଖ ମିଳିବ ନାହିଁ। ତମେ ଏତେ ବର୍ଷ ହେଲା ସବୁ କିଛି କଲନି, ତମ ପାଖରେ ସୁଖ ଅଛି କି? କାହା ପାଖରେ ଘର ଦୁଆର, ଜମି ବାଡି ସବୁ କିଛି ଅଛି, ସେ ଥିଲା ମଣିଷକୁ ବି ମନ ଭିତରେ ସନ୍ତୁଷ୍ଟି ନାହିଁ। ଆଉ ଯାହା ପାଖରେ ନାହିଁ, ତାଙ୍କୁ ବି ସନ୍ତୁଷ୍ଟି ନାହିଁ। ଏ ଦୁନିଆରେ କୋଉ ଚିଜରେ ବି ସନ୍ତୁଷ୍ଟି ମିଳିବ ନାହିଁ। ମଣିଷକୁ ଭଲ ପାଇବାଟା ଶିଖ, ଜୀବଜନ୍ତୁକୁ ଭଲ ପାଇବାଟା ଶିଖ, ଆଉ ଭଗବାନଙ୍କୁ ଭଲ ପାଇବାଟା ଶିଖ। ହୃଦୟ ଭିତର ଭଗବାନଙ୍କୁ ସବୁବେଳେ ମାନୁ, ମୋ ହୃଦୟରେ ଭଗବାନ ଅଛି। ଏ ସଂସାର ବସ୍ତୁ ଚିଜ ନେଇ ତମେ ଗୋଟେ ଲୋକ ସେବା କର, ଧୀରେ ହୃଦୟ ଭିତରଠୁ ଆମ ଭିତରେ ମୋ ଭଗବାନ ଅଛି ବୋଲି ଗୋଟେ ଜୀବଜନ୍ତୁକୁ ତାକୁ ଖାଇବା ପାଇଁ ଟିକେ ଦିଅ। ଗୋଟେ ଗରିବ ମଣିଷକୁ ଦୁଇ ପଇସା ପଇସା କର, ଏଇ ଗୋଟେ ଦାନା ଯୋଗେଇ ଦିଅ ତାକୁ ଖାଇବା ପାଇଁ। ଗୋଟେ ଗରିବ ଲୋକ, ତମେ ଅମିର ଅଛ ବୋଲେ ସେଇଠି ତମକୁ ସୁଖ ମିଳିବ। ଆଜି ଯାହା ପାଖରେ ତମେ ସାହାଯ୍ୟ କଲେ ତମେ ଭଗବାନ ତମକୁ ଡବଲ ଦେବ। ସେଇଟା ହିଁ ଧର୍ମ, ସେଇଠି ମନକୁ ସନ୍ତୁଷ୍ଟି ମିଳିବ। ତମେ ନିଜ ପାଇଁ ଏକା ବଞ୍ଚିଲେ, ସାରା ଜୀବନ ବଞ୍ଚିଲେ ଏଇଠି କେବେ ସୁଖ ମିଳିବନି। ସବୁ କିଛି ଏଠି କରିବ ଗୋଟେ ଦିନ, ମରିବା ବି କିଛି ନେବନି। ସାରା ଜୀବନ ଯେତେ ଧନ ସମ୍ପତ୍ତି କମାଇଲେ ମରିବା ସମୟରେ ଗୋଟେ ମିନିଟ ଦେଶରେ ଆଉ ବଞ୍ଚି ପାରିବୁନି। ଏ ସଂସାରରେ ଯିବା ହେଲେ ଯିବ। ସେ ଧନ ସମ୍ପତ୍ତି ପାଇଁ ସାରା ଜୀବନ କମାଉଛୁ। ଯୋଉ ପରିବାର ଅଛନ୍ତି, ଯୋଉ ଜୀବଜନ୍ତୁ ଅଛନ୍ତି, ଆମକୁ ଭଲ ପାଇବାଟା ଶିଖ, ଭଗବାନଙ୍କୁ ଭଲ ପାଇବାଟା ଶିଖ। ହୃଦୟ ଭିତରକୁ ଯେ ବସ୍ତୁର ଭଲ ପାଇବା ଦାୟୀ ଜୀବନ ଦାୟୀ, ତମକୁ ମିଳିବନି। ତମ ନିଜ ନିଜ ଭିତରେ ଦେଖ କେତେ ବର୍ଷ ମିଳନି ଏ ସଂସାର। କୋଉଟା ଖାଇବାଟା, କୋଉଟା ନ ଖାଇବାଟା, କୋଉଟା ଠିକ, କୋଉଟା ଭୁଲ, ଟିକେ ଟିକେ ଡିସିସନ କର। ନିଜକୁ ଟିକେ ଭାବ, ଧର୍ମ ଭିତରେ ଟିକେ ଜାଣ, ଶାସ୍ତ୍ର ବିଷୟ ଟିକେ ପଢିବା ପାଇଁ ସବୁବେଳେ ପାଠରେ ରାମ ରାମ ନା ଟିକେ ଧର, ଜ୍ଞାନ ଟିକେ ଆସିବ, ସତ୍ଜ୍ଞାନ ସତ୍ବୁଦ୍ଧି ଟିକେ ଆସିବ, ଭଲ ରାସ୍ତାରେ ଯିବ। ତମ ନିଜ ପାଇଁ। ସମସ୍ତଙ୍କୁ ନମସ୍କାର, ସୀତାରାମ, ରାଧେ ରାଧେ।